30 ବର୍ଷର ଲଗାତାର ପରିଶ୍ରମ ପରେ ଓ 10 ବିଲିଅନ୍ ଡଲାର ଖର୍ଚ୍ଚରେ ତିଆରି ହୋଇଥିବା ଦୁନିଆର ସବୁଠାରୁ ପାୱାରଫୁଲ ଟେଲିସ୍କୋପ ଯାହାକୁ 25 ଡିସେମ୍ବର 2021ରେ ନିଜର ଲକ୍ଷ୍ୟ ସ୍ଥାନକୁ ପଠାଯାଇଥିଲା, ପାଖାପାଖି 6 ମାସ ପରେ ଏହି ଟେଲିସ୍କୋପ ଆମକୁ ୟୁନିଭର୍ସର ସେହି ରାଜ ଦେଖାଇବା ଆରମ୍ଭ କରିଦେଇଛି ଯାହାକୁ ଆଜି ପର୍ଯ୍ୟନ୍ତ କେବଳ ଗୋଟିଏ ଇମାଜିନ୍ କରି ହେଉଥିଲା। ଆଜ୍ଞା ହଁ, ଆମେ କଥା ହେଉଛେ ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ ବିଷୟରେ, ଏବଂ ଆଜି ଆମେ ସେହି ଫଟୋ ବିଷୟରେ ଜାଣିବା ଯାହା ଜେମ୍ସ ୱେବ୍ କ୍ୟାପ୍ଚର କରିକି ନାସାକୁ ପଠାଇଛି। ଏହି ଫଟୋ ଆମକୁ କଣ ମେସେଜ ଦେଉଛି ଏବଂ ଏହିସବୁ ବିଷୟରେ ଆମର ଜାଣିବା ବହୁତ ଜରୁରୀ। ଏହି ସମୟରେ ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ ଆମର ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ ଅଛି। ଏହି ଟେଲିସ୍କୋପ ପୃଥିବୀର L2 ପଏଣ୍ଟରେ ଅଛି, ମାନେ ସେଇଟା ଗୋଟେ ଏମିତିକା ପଏଣ୍ଟ ଯୋଉଠି ସୂର୍ଯ୍ୟଙ୍କ କିରଣ ଏହି ଟେଲିସ୍କୋପ ପର୍ଯ୍ୟନ୍ତ ପହଞ୍ଚି ପାରିନଥାଏ। ଏହି ପଏଣ୍ଟରେ ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ ଆମର ୟୁନିଭର୍ସକୁ ଇନଫ୍ରାରେଡ୍ ଲାଇଟ୍ର ସ୍ପେକ୍ଟ୍ରମରେ ଅବଜର୍ଭ କରୁଛି, ଏବଂ ଏହି କାରଣରୁ ୟାକୁ ସୂର୍ଯ୍ୟଙ୍କ କିରଣ ଓ ହିଟ୍ ଠାରୁ ଦୂରରେ ରଖିବା ବହୁତ ହି ଜରୁରୀ। ଆଜିଠୁ କୋଟି କୋଟି ବର୍ଷ ପୂର୍ବରୁ ଆମ ୟୁନିଭର୍ସରେ କଣ କଣ ହେଇଥିଲା, ଷ୍ଟାର୍ସ, ପ୍ଲାନେଟ୍, ଗ୍ୟାଲେକ୍ସି କେମିତି ସୃଷ୍ଟି ହେଇଥିଲେ, ଏହି ଟେଲିସ୍କୋପରେ ଟାଇମକୁ ରିମାଇଣ୍ଡ କରିକି ଦେଖିବାର ସକ୍ଷମ ଅଛି। ନା କେବଳ ଏତିକି, ଯେଉଁ ଷ୍ଟାର୍ ମାନେ କିଛି ବର୍ଷ ପୂର୍ବରୁ ଭାଙ୍ଗିକି ନଷ୍ଟ ହେଇଯାଇଛନ୍ତି ସେମାନଙ୍କ ନଷ୍ଟ ହେବାର କାରଣକୁ ଜେମ୍ସ ୱେବ୍ ଆଜି ବି ଦେଖିପାରିବ ଏବଂ ତାକୁ ରେକର୍ଡ ବି କରିପାରେ। ଏବେ ସବୁଠାରୁ ବଡ଼ ପ୍ରଶ୍ନ ଇଏ କି ଜେମ୍ସ ୱେବ୍ କେମିତି ପାଷ୍ଟକୁ ଦେଖିପାରିଥାଏ, ଏଇଥିରେ ଏମିତି କୋଉ ଜିନିଷ ଅଛି ଯାହା ୟାକୁ ହବଲ୍ ଟେଲିସ୍କୋପ ଠାରୁ ବି ଅଧିକ ପାୱାରଫୁଲ କରିଥାଏ। ଏହି ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆପଣଙ୍କୁ ଆମ ଚ୍ୟାନେଲର ଏହି ଭିଡିଓକୁ ଦେଖିବାକୁ ପଡ଼ିବ, ଯେଉଁଥିରେ ପ୍ରତ୍ୟେକ ଜିନିଷ ଡିଟେଲ୍ସରେ ଏକ୍ସପ୍ଲେନ୍ କରାଯାଇଥିଲା। ଏହି ଭିଡିଓକୁ ଦେଖିବା ପାଇଁ ଡେସ୍କ୍ରିପ୍ସନ୍ରେ ମଧ୍ୟ ଲିଙ୍କ ଦିଆଯାଇଛି। ଏବେ ଆମେ ସେହି ଫଟୋ ବିଷୟରେ ଜାଣିବା ଯାହାକୁ ଜେମ୍ସ ୱେବ୍ ଗତ 6 ମାସ ଭିତରେ କ୍ୟାପ୍ଚର କରିଛି। 12 ଜୁଲାଇରେ ନାସା ଜେମ୍ସ ୱେବ୍ର ପ୍ରଥମ 5ଟି ଫଟୋକୁ ପବ୍ଲିଶ କରିକି ସମ୍ପୂର୍ଣ୍ଣ ଦୁନିଆକୁ ଆଶ୍ଚର୍ଯ୍ୟ କରିଦେଇଛି। ଜେମ୍ସ ୱେବ୍ରେ ଲାଗିଥିବା କ୍ୟାମେରା ଡିପ୍ ସ୍ପେସ୍ରେ ୟୁନିଭର୍ସର ପାଷ୍ଟକୁ ବି ସହଜରେ ଦେଖିପାରିବ। ନାସା ପାଖରେ ପହଞ୍ଚିଥିବା ଏହି ପ୍ରଥମ ଫଟୋରେ ଗୋଟେ ଗ୍ୟାଲେକ୍ଟିନ୍ କ୍ଲଣ୍ଟର ଦେଖାଯାଇପାରିବ ଯାହାକୁ ସ୍ମାକ୍ସ 0723ର ନାଁ ଦିଆଯାଇଛି। ଏହି ଫଟୋରେ ଆପଣ ଯୋଉ ଚମକୁଥିବା ଷ୍ଟାର ଭଳିଆ ଅବଜେକ୍ଟକୁ ତ ନୋଟିସ୍ କରିପାରୁଥିବେ, ଇଏ ସତରେ ଷ୍ଟାର୍ସ ନୁହନ୍ତି, ବରଂ ଇଏ ଗୋଟେ ଗୋଟେ ଗ୍ୟାଲେକ୍ସି, ଯୋଉଭଳିଆ ଆମର ପୃଥିବୀ ମିଲ୍କୱେ ଗ୍ୟାଲେକ୍ସିର ଗୋଟେ ପାର୍ଟ ଏବଂ ଏହି ଗ୍ୟାଲେକ୍ସି 1 ଲକ୍ଷ ଲାଇଟ୍ ଇୟର୍ରେ ସ୍ପ୍ରେଡ୍ ହେଇକି ଅଛି, ସେଇଭଳିଆ ହିଁ ଜେମ୍ସ ୱେବ୍ର ଏହି ଫଟୋରେ ଏମିତିକା ହଜାର ହଜାର ଗ୍ୟାଲେକ୍ସିକୁ ଦେଖିପାରିବା। ଏହି ଭିତରେ ଏମିତିକା କିଛି ଗ୍ୟାଲେକ୍ସି ଅଛି ଯେ ପୃଥିବୀଠାରୁ 13.1 ବିଲିଅନ୍ ଲାଇଟ୍ ଇୟର୍ ଦୂରରେ ଅଛି। ଲାଇଟ୍କୁ ଏହି ଗ୍ୟାଲେକ୍ସିରୁ ବାହାରିକି ଆମ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ପାଖାପାଖି 1300 କୋଟି ବର୍ଷ ଲାଗୁଛି। ଏହି କାରଣରୁ ଇଏ କହିବା ଭୁଲ ହବନି କି ଏହି ଫଟୋ ଯାହା ଆମେ ଏବେ ଦେଖୁଛେ ଇଏ ସତରେ ଗତ 1300 କୋଟି ବର୍ଷ ପୂର୍ବର ଫଟୋ। ଏହି ଫଟୋରେ ଥିବା ବ୍ଲୁଇସ୍ ଗ୍ୟାଲେକ୍ସି ଆମକୁ ଇଏ ଜଣାଉଛି କି ଇଏ ବହୁତ ମ୍ୟାଚୋର ହେଇଯାଇଛି ଏବଂ ଏଇଥିରେ ବହୁତ ସାରା ଷ୍ଟାର୍ସ ଓ ପ୍ଲାନେଟ୍ ଅଛନ୍ତି। ଯୋଉ ଗ୍ୟାଲେକ୍ସି ରେଡ୍ କଲର୍ ଦେଖାଯାଉଛି ୟାର ମାନେ ଇଏ ହେଉଛି କି ଏଇଥିରେ ବହୁତ ଅଧିକ ଡଷ୍ଟ ଅଛି ଓ ୟା ଭିତରେ ନୂଆ ଷ୍ଟାର ଏପର୍ଯ୍ୟନ୍ତ ତିଆରି ହେଉଛନ୍ତି। ନମ୍ବର 2, ସେକେଣ୍ଡ ଫଟୋ ଏମିତିକା ଦେଖାଯାଉଛି ଯାହା ପୃଥିବୀରୁ 7600 ଲାଇଟ୍ ଇୟର୍ ଦୂରରେ ଅଛି। କ୍ୟାରିନା ନେବୁଲା ପରିଚିତ ଏହି ନର୍ସରୀ ଭିତରେ ଷ୍ଟାର୍ସ ଆଜିଠୁ 7600 ବର୍ଷ ପୂର୍ବରୁ ସୃଷ୍ଟି ହେଇଥିବାର ଦେଖାଯାଇଥାଏ, ଏବଂ କ୍ୟାରିନା ନେବୁଲା ଆମର ମିଲ୍କୱେର ହଜାରେ ନର୍ସରୀ ଭିତରୁ ଗୋଟେ ନର୍ସରୀ। ଏଇଥିରେ ଯୋଉ ବଡ଼ ବଡ଼ ପାହାଡ଼ ଭଳିଆ ଚଟାଣ ଆପଣ ଦେଖିପାରୁଥିବେ ଇଏ ସତରେ ଗୋଟେ ମାଟି ଓ ଗ୍ୟାସିୟସ୍ର ଗୋଟେ ବହୁତ ବଡ଼ ମିକ୍ସଚର। ଉପରୁ ନେଇକି ତଳ ପର୍ଯ୍ୟନ୍ତ ଏହି ଗ୍ୟାସିୟସ୍ର ଡିଷ୍ଟାନ୍ସ 7 ଲାଇଟ୍ ଇୟର୍ ଯେତିକି ବ୍ୟାପିକି ଅଛି। ଯୋଉ ଜାଗାରେ ଅଧିକ ଗ୍ୟାସିୟସ୍ ଅଛି ଇଏ ସେଇ ପାର୍ଟ ଯୋଉଥିରୁ ଅଧିକ ନୂଆ ଷ୍ଟାର ଜନ୍ମ ନେଉଛନ୍ତି। ଷ୍ଟାର୍ସ ଜନ୍ମ ନେବାର ଇଏ ଗୋଟେ ଏମିତିକା ଅବସ୍ଥା ଯାହାକୁ ଆମେ ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ ସାହାଯ୍ୟରେ ଦେଖିପାରୁଛେ। ନମ୍ବର 3, ନେକ୍ସଟ ଫଟୋ ଗୋଟେ ଏମିତିକା ଷ୍ଟାର୍ସ ଯିଏ ଆଜିଠୁ 2500 ବର୍ଷ ପୂର୍ବରୁ ଭାଙ୍ଗିକି ଶେଷ ହେଇଯାଇଥିଲା। ଟେଲିସ୍କୋପରେ ଲାଗିଥିବା 2ଟି ଅଲଗା ଅଲଗା ଇନ୍ଷ୍ଟ୍ରୁମେଣ୍ଟ ନିର୍କ୍ୟାମ୍ ଓ ମିରି ସାହାଯ୍ୟରେ କ୍ୟାପ୍ଚର କରାଯାଇଥିବା ଏହି ଫଟୋରେ ଗ୍ୟାସେସ୍ ଓ ଏନର୍ଜିର ଗୋଟେ ବହୁତ ବଡ଼ ବବଲ୍ସକୁ ଦେଖାଯାଇପାରେ ଯାହା ଏହି ଷ୍ଟାର ଭାଙ୍ଗିବା ପରେ ସୃଷ୍ଟି ହେଇଥିଲା। ନମ୍ବର 4, ଇଏ ଜେମ୍ସ ୱେବ୍ ପକ୍ଷରୁ କ୍ୟାପ୍ଚର କରାଯାଇଥିବା ସବୁଠାରୁ ବଡ଼ ଇମେଜ ଯାହାର ରିଜଲ୍ୟୁସନ୍ ପାଖାପାଖି 150 ମିଲିଅନ୍ ପିକ୍ସେଲ୍ସ। ଏହି ଫଟୋରେ 5ଟି ଗ୍ୟାଲେକ୍ସିର ଗୋଟେ କ୍ଲଷ୍ଟର ଦେଖାଯାଇଥାଏ ଯାହାକୁ ଷ୍ଟିଫେନ୍ସ କ୍ୱିଣ୍ଟେଟ୍ କୁହାଯାଏ। ଏହି 5ଟି ଗ୍ୟାଲେକ୍ସି ବହୁତ ଅଧିକ ସ୍ପିଡ୍ରେ ରୋଟେଟ୍ କରୁଛି ଏବଂ ଜଣେ ଅନ୍ୟ ଜଣଙ୍କ ପାଖାପାଖି ହେବାକୁ ଲାଗିଲେଣି। ସ୍ପେସ୍ ଆଷ୍ଟ୍ରୋନମର୍ଙ୍କ ଅନୁସାରେ ଗୋଟେ ଦିନ ଏମିତିକା ଆସିବ ଯେତେବେଳେ ଏହି 5ଟି ଗ୍ୟାଲେକ୍ସି ଜଣେ ଅନ୍ୟ ଜଣଙ୍କ ସହିତ ଯାଇକି ଧକ୍କା ହେବ। ବର୍ତ୍ତମାନ ଇଏ ପୃଥିବୀଠାରୁ 30 କୋଟି ଲାଇଟ୍ ଇୟର୍ ଦୂରରେ ଅଛି, ମାନେ ଏହି ଇମେଜ 30 କୋଟି ବର୍ଷ ପୂର୍ବର। ଇଏ ବି ହେଇପାରେ କି ଆଜିର ଡେଟ୍ରେ ଏହି ଗ୍ୟାଲେକ୍ସି ନିଜ ନିଜ ଭିତରେ ଧକ୍କା ହେଇସାରିଥିବେ, କିନ୍ତୁ ସେମାନଙ୍କ ଲାଇଟ୍ ଆମ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ପାଖାପାଖି 30 କୋଟି ବର୍ଷ ଲାଗିଯିବ। ନମ୍ବର 5,
पृथ्वी ठारु 1120 लाइट ईयर दूर रे जेम्स वेब गोटे एमितिका एक्जोप्लानेट खोजिक पाइछि जोउटी जीवन बंचिबार संभावना अछि। एक्जोप्लानेट सेही प्लानेट हेथाय जे कोनोसी स्टार किंबा सूर्यंग चारिपटे घुरिथाय। मिलिथिबा ए प्लानेट को वास्प 96B रो ना दिया जायछि एवं सेहिठी गोटे दिन आम पृथ्वीर 3.5 दिन सहित समान। एबे एटी प्रश्न उठे कि जेम्स वेब को केमिति जणा पडिला कि एक ग्रह रे जीवन बंचिबार संभावना अछि। कहिबा को गले जेतेबेले प्लानेट ऑर्बिट रे निजर स्टार रो लाइट को ब्लॉक करिथाय ओ ए लाइट प्लानेट रो एटमॉस्फेयर सहित धक्का है कि स्प्रेड हेथाय। लाइट एटमॉस्फेयर रे थिबा बहुत सारा पार्टिकल सहित धक्का हेथांती जेमिति कि जदी एटमॉस्फेयर रे सल्फर अधिक थिबो तो लाइट स्प्रेड होबार अंदाज अलग हबो एवं जदी एटमॉस्फेयर रे कार्बन डाइऑक्साइड किंबा पानी थिबो तो लाइट स्प्रेड होबार अंदाज क्लियर हे परिबो। वास्प 96 रे धक्का है कि लाइट जेतेबेले डिसअपीयर हुए तो ताको एनालिसिस करबा पर जणा पडिला कि ए प्लानेट रे बहुत अधिक पानी अछि एवं पानी जीवन पई केते इम्पोर्टेंट ताको त आपण समस्त जानिछंती। जेम्स वेब स्पेस टेलीस्कोप मनुष्य तैयारी करितिबा सबठारु पावरफुल टेलीस्कोप। ये यूनिभर्स रो सेई कण पर्यंत देखि परिबो जो पर्यंत हबल टेलीस्कोप भी देखि परि नथाय एवं यार सबठारु बड़ कारण होउछि एथिरे लागितिबा गोल्ड मिरर्स जे अल्प रो अल्प लाइट को भी कैच करि पारे। जेम्स वेब रे लागितिबा गोल्ड मिरर रो साइज 6.5 मीटर जेतेबेले कि हबल टेलीस्कोप रो मिरर रो डायमीटर केवल 2.5 मीटर। एही कारण रु जेम्स वेब 1400 कोटी वर्ष पूर्व रु हेथिबा सेई बिग बैंग को भी देखि परिबो जोठो आमर ए समस्त यूनिवर्स तैयारी हेथिला। सेही बिग बैंग जो विषय रे आज पर्यंत केवल इमेजिनरी थ्योरी दिया जाउथिला एबे ताकु जेम्स वेब सतरे देखि परिबो। आशा करूछु कि आगामी किछि मास किंबा वर्ष रे ए इन्फॉर्मेशन को भी नासा निश्चय पब्लिश करिबो। किंतु आजर वीडियो रे एतिके ही आशा करूछु ए वीडियो टी आपनकु भलो लागिथिबो। जदि वीडियो टी भलो लागिथाय वीडियो को लाइक करंतु ओ शेयर करंतु। जदि चैनल को ए पर्यंत सब्सक्राइब करिनाहंती एबे सब्सक्राइब करी पाखरे थिबा बेल आइकन को प्रेस करि दियंतु